ହ୍ୟାଲୋ, ଆଜି ମୁଁ କ'ଣ ବନେଇଛି କହିଲେ, ଆଜି ମୁଁ ବେବି ଜ୍ୟାକ୍ ଫ୍ରୁଟ୍ରେ ମୁଁ ବନେଇଛି ପକୋଡ଼ା। ଚାଲନ୍ତୁ, ରେସିପିଟା ଦେଖିବା, ଟ୍ରାଏ କରିବା ଆଉ କେମିତି ଲାଗିବ କହିବା। ମାମା ଏଠି ସୋରିଷ ତେଲ ଲଗେଇକି ତା ଦେହରେ ଫାଷ୍ଟ କାଟି ଦେଇଛି। ଭଲସେ ପାଣିରେ ପକାଇଦେବା, ସଫା କରିଦେବା। ତାପରେ ସଫା କରିସାରିଲା ପରେ ଆମେ କିଛିଟା ଅଦା ନେବା ଆଉ କଞ୍ଚା ଲଙ୍କା ମୁଁ ଗୋଟେ ନେଇଛି ଆଉ କିଛିଟା ରସୁଣ ନେବା। ରସୁଣ ନେଇସାରିଲା ପରେ ଆମେ ତାକୁ ଛେଚିଦେବା, ଭଲସେ ପେଷ୍ଟ କରିଦେବା। ପେଷ୍ଟ ହେଇସାରିଲା ପରେ ଆମେ ଯେଉଁ ଯେଉଁ ବେବି ଜ୍ୟାକ୍ ଫ୍ରୁଟ୍କୁ ରଖିଥିବା, ତାକୁ ପାଣି ପକାଇଥିବା, କାଢ଼ିକି କଢ଼ାରେ ପକାଇଦେବା। କଢ଼ାରେ ପକାଇକି କିଛିଟା ପାଣି ଦେଇଦେବା, ହଳଦୀ ଆଉ ଲୁଣ ପକାଇଦେବା। ପକାଇକି ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ି ସାରିଲା ପରେ କିଛିଟା ଲଙ୍କା ପାଉଡ଼ର ଆଉ ହେଲା ଜିରା ଗୁଣ୍ଡ, ଲୁଣ ଆଉ ହେଲା ଗରମ ମସଲା ଆଉ କିଛିଟା ଲେମ୍ବୁ ଚିପୁଡ଼ିଛି ଆଉ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେବା। ତାପରେ ଯେଉଁ ମସଲା ରଖିଥିବା, ତାକୁ ରଖିଦେବା। ତାପରେ ପକାଇଦେବା, ପକାଇକି ମିକ୍ସ କରିଦେବା। ତାପରେ ଲୋ ଅଏଲ୍ରେ ଆମେ ଛାଣିଦେବା। ଛାଣିକି ହାଫ୍ ଫ୍ରାଏ ହେବ ଯେତେବେଳେ, ଆମେ କାଢ଼ିଦେବା। ତାପରେ ଆମେ ଫୁଲ୍ ଫ୍ରାଏ କରିବା। ଆଉ ଟ୍ରାଏ କରନ୍ତୁ ଘରେ, ବହୁତ ହି ଟେଷ୍ଟି ଲାଗିଲା। ଚିକେନକୁ ବି କାଟିଦେବ। ଆଉ subscribe this ID and thank you.